ଦର୍ଶନ ପାଇଁ ଆସିଛି ଡାକରା। ସକାଳୁ ସକାଳୁ ଜଗା ଦର୍ଶନ ପାଇଁ ଗାଁରୁ ଶ୍ରୀକ୍ଷେତ୍ର ପୁରୀକୁ ଗଡ଼ିଲା ଗାଡ଼ି। ଜଗନ୍ନାଥ ପ୍ରେମୀମାନଙ୍କୁ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଦର୍ଶନ କରିବା ପାଇଁ ସରକାରଙ୍କ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ସକାଳୁ ସକାଳୁ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ବସ୍ରେ ବସି ବାହାରିଛନ୍ତି ଶ୍ରୀକ୍ଷେତ୍ରକୁ ଜଗାର ଦର୍ଶନ ପାଇଁ। ଏହି ବସ୍ରେ ମହାକଳପଡ଼ା ବ୍ଲକର ଅଳାଇଲୋ ଏବଂ ରାଜଗୋଡ଼ ପଞ୍ଚାୟତରୁ ଯାଉଥିବା ଶ୍ରଦ୍ଧାଳୁମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲେ। ଗୋଟିଏ ଗୋଟିଏ ପଞ୍ଚାୟତରୁ 20 ଜଣ ଶ୍ରଦ୍ଧାଳୁ ଜଗା ଦର୍ଶନ ପାଇଁ ଯିବାର ବ୍ୟବସ୍ଥା କରାଯାଇଛି। ମହାକଳପଡ଼ା ବ୍ଲକର 31 ଗୋଟି ପଞ୍ଚାୟତରୁ 620 ଜଣ ଶ୍ରଦ୍ଧାଳୁମାନଙ୍କୁ 14 ଗୋଟି ବସ୍ ଯୋଗେ ଶ୍ରୀକ୍ଷେତ୍ର ପୁରୀକୁ ନିଆଯାଇଛି। 14ଟି ବସ୍ରେ ମହାକଳପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଜଣେ ଜଣେ ଅଧିକାରୀମାନେ ରହି ଶ୍ରଦ୍ଧାଳୁମାନଙ୍କୁ ଜଗା ଦର୍ଶନ ପାଇଁ ନେଇଛନ୍ତି। ବିଗତ ଦିନରେ ଶ୍ରୀକ୍ଷେତ୍ର କିପରି ଥିଲା ଏବଂ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବା ପରେ ଶ୍ରୀକ୍ଷେତ୍ର କିପରି ଦିଶୁଛି, ଶ୍ରଦ୍ଧାଳୁମାନେ ଦେଖିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ। ସରକାରଙ୍କ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଏହିପରି ଏକ ପଦକ୍ଷେପ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଶ୍ରୀକ୍ଷେତ୍ର ଯାଉଥିବା ଶ୍ରଦ୍ଧାଳୁମାନେ।